ଯାଜପୁର ଜିଲ୍ଲା କରେଇ ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମ ପଞ୍ଚାୟତରେ ଖନନ କରାଯାଇଥିବା ପୋଖରୀଗୁଡ଼ିକର ଚତୁର୍ପାର୍ଶ୍ୱ ଲାଗିଥିବା ବିଭିନ୍ନ ଫୁଲ ଫଳ ଓ ଗଛ କରାହେଉଥିବା ମାଛ ଚାଷ ପ୍ରଣାଳୀକୁ କୃଷି ବିଜ୍ଞାନ ଛାତ୍ରଛାତ୍ରୀମାନେ ଦେଖିଛନ୍ତି। ଛାତ୍ରଛାତ୍ରୀମାନଙ୍କ ସାଙ୍ଗରେ କୋରେଇ ବ୍ଲକ ମୃତ୍ତିକା ସଂରକ୍ଷଣ ବିଭାଗ ସରକାରୀ କର୍ମଚାରୀ ଡିଓ ତପନ କୁମାର ସ୍ୱାଇଁ ଉପସ୍ଥିତ ରହିଥିଲେ। ପୋଖରୀଗୁଡ଼ିକର ଜଳ ସଂରକ୍ଷଣ କ୍ଷମତା, ମାଛ ଜାଣାମାନଙ୍କ କିସମ, ଖାଦ୍ୟ ଯତ୍ନ ଇତ୍ୟାଦି ସହିତ ଚାଷୀ କ'ଣ ସବୁ ଉପକରଣ ପାଇପାରିବେ ସେ ନେଇ ଉକ୍ତ ବିଷୟରେ ଡିଓଙ୍କୁ ପଚାରି ବୁଝିଥିଲେ ଛାତ୍ରଛାତ୍ରୀମାନେ। ଛାତ୍ରଛାତ୍ରୀଙ୍କ ଏପରି ଫିଲ୍ଡ ପରିଦର୍ଶନ ଅଞ୍ଚଳର ଚାଷୀମାନଙ୍କୁ ପ୍ରେରଣା ଦେଇପାରିଛି।